ଜଳେଶ୍ୱର ନିର୍ବାଚନ ମଇଦାନରେ ବିଜେଡି ପକ୍ଷରୁ ବାଇକ୍ ରାଲି ସହିତ ରୋଡ୍ ଶୋ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ଏବଂ ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ କର୍ମୀ ଓ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜଘାଟର ସେକ୍ସରାଇଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ଜଳେଶ୍ୱର ବଜାର ପରିକ୍ରମା କରିଥିବା ବେଳେ ଜଳେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଏକ ବିଜେଡି ଅଫିସ୍ ଉଦ୍ଘାଟନ କରାଯାଇଥିଲା। ସେଠାରୁ ସେମାନେ ବାହାରି ସାନ୍ତିଆ ଷ୍ଟାଡିୟମରେ ପହଞ୍ଚିବା ପରେ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ବିଜେଡି ସରକାରଙ୍କର ବିଭିନ୍ନ ଲୁକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ସହିତ ରାଜ୍ୟର ଉନ୍ନତି ପାଇଁ ସ୍ଥିର ସରକାରର ଆବଶ୍ୟକତା ବୋଲି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାଂସଦଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଂସଦ ଏବଂ ବିଧାୟକଙ୍କୁ ଦଳୀୟ ଚିହ୍ନରେ ଭୋଟ ଦେଇ ନିର୍ବାଚନ ଜିତାଇବାକୁ ନିବେଦନ କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଭୋଟର ପାଇଁ ମେସେଜ ଦେବି। ଆମେ ଗତ ପାଞ୍ଚ ବର୍ଷ ନିର୍ବାଚନ ଲଢ଼ିଲା ପରେ ବିକାଶ ନାଁ ଦଶ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ରୁରାଲ ଜମା ଏକ ନୂଆ କଥା। ଗତ ପାଞ୍ଚ ବର୍ଷ ବିକାଶକୁ ନେଇକି ଆମେ ଯେଉଁ କାମ କରିବା ଆଗାମୀ ପାଞ୍ଚ ବର୍ଷ ମଧ୍ୟ ବିକାଶ ନାଁରେ ଆମେ ଆଗ୍ରହ କରିବା।